এই দেখো এইটা হচ্ছে সেই গছ যে গছের মু চিহ্ন দিয়েছিল তোমাকে মো কথা বিশ্বাস করন না হ্যাঁ ইয়ে সম্ভব কেমিতি আমি তো সিধা সড়ক আগুকু যাওতিলে পুনি সেই স্থানে আসি পৌঁছিলে কেমিতি মু কওতিল না কিছু গোটে রহস্য নিশ্চয় আছে এই নিশ্চয় আমার সঙ্গে খেলুছি আমাকে বোমার পকেতে চাউছি ভাই মানে তম মানক ঘরে যা বি অছি আমি তাকে অস্ত্র রূপে ব্যবহার করিবা এবে সময় আসি যাইছি রত্নাঙ্গির গুম্ফাকে আক্রমণ করিবা পাই তুমি কোন ভাবুছ চাষ উপকরণ ধরি সেমানক সহ লড়াই করিবা কোন সহজ মায়া সৈনিক মানে খুব শক্তিশালী সেমানক পাখরে উন্নত অস্ত্রশস্ত্র রয়েছে আর তাছাড়া কারুকে রত্নাঙ্গি জাদু ভিতরে পারঙ্গম আমি তাঙ্ক সহ কেমিতি লড়িবা ସେମାନଙ୍କର ସୈନ୍ୟ ସଂଖ୍ୟା ଯେତିକି ଆମେ ତାର ଦଶ ଗୁଣ ଆମେ ପାରିବାନି ଆଉ ଆମେ ଏମିତି କେତେ ଦିନ ଡରି ମରି ବଞ୍ଚି ରହିବୁ ଏମିତି ବଞ୍ଚିବାକୁ କ'ଣ ବଞ୍ଚିବାକୁ ଅଛେ ଯଦି ଏ ଯୁଦ୍ଧରେ ଆମର ମରଣ ହେଇଯାଏ ତାହେଲେ ସେ ମରଣ ହବ ଆମ ପାଇଁ ସମ୍ମାନଜନକ ତମ ଘରେ କି ପିଲା ଛୁଆ ନାହିଁ ବୋଲି ଏମିତି କହୁଛ ଆମେ ଯଦି କାଲି ସକାଳୁ ମରିଯାଉ ତାହେଲେ ଆମ ପରିବାର କ'ଣ ହବ ଯଦି ତମେମାନେ ମରିଯାଅ ତମ ପରିବାର ଲୋକ କହିବେ ତମେ ଗଧ ପରି ନ ମରି ବୀର ପରି ଲଢ଼େଇ କରି ମରିଛ ତମ ପାଇଁ ଲଜ୍ଜା ନ କରି ସେମାନେ ତମ ପାଇଁ ଗର୍ବ କରିବେ ପରିବାର ପିଲାମାନେ କାହା କଥା କହୁଛ ତମେମାନେ ମତେ ଦେଖ କୋଉଠି ଅଛନ୍ତି ମୋ ପରିବାର କୋଉଠି ଅଛି ମୋ କନ୍ୟା ଆଉ କୋଉଠି ଅଛି ମୁଁ ତମମାନଙ୍କୁ ଟିକେ ଲାଜ ଲାଗୁନି ମୁଁ କହିଥିଲି ନା ରାଜକୁମାରୀ ଯେ ଏ ଜଙ୍ଗଲଟା ଦୟାହୀନ ତମକୁ ନିଶ୍ଚୟ ମୋର ସହାୟତା ନେବାକୁ ପଡ଼ିବ ନହେଲେ ତମେ ବାଟ ପାଇବନି ଓ ତମେ ତାହେଲେ ଆମ ସହିତ ଖେଳୁଛ ଏ ମୁହୂର୍ତ୍ତରେ ମୁଁ ସବୁକିଛି ଶେଷ କରିଦେବି ମୁଁ କହିଛି ନା ଯୁବକ ମୁଁ ହିଂସାକୁ ବିଶ୍ୱାସ କରେ ନା ତମେ କାହିଁକି ତରବାରୀ ଦେଖି ମୋତେ ଧମକ ଦେଉଛ ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହୁଁନି କି ଆହତ ହେବାକୁ ବି ଚାହୁଁନି ତାହେଲେ ତମେ ଆମ ସହିତ ଏମିତି ଛଳନା କରୁଛ କାହିଁ ମୁଁ ଛଳନା କରୁନି ମହାଶୟ ଯାହା କରୁଛି ଏ ଜଙ୍ଗଲ କରୁଛି ତମର ମନେ ନାହିଁ ଭୃଗୁ କ'ଣ କହିଥିଲେ ଏ ଜଙ୍ଗଲ ଅବିଶ୍ୱାସୀ ଏ ଜଙ୍ଗଲ ଛଳନାମୟ କେବଳ ମୁଁ ହିଁ ତମକୁ ବାଟ ଦେଖାଇବାର ସାହାଯ୍ୟ କରିବି ହେଲେ ହେଲେ ତମେ ତ ମୋତେ ବିଶ୍ୱାସ କରୁନ ଠିକ ଅଛି ଏବେ ତାହେଲେ କୁହ ଅଜବଗଡ଼କୁ ଠିକ ବାଟ କୋଉଟା ଆମକୁ କୋଉ ଦିଗରେ ଯାତ୍ରା କରିବାକୁ ହବ ଅଜବଗଡ଼କୁ ବାଟ ସେ ବାଟ ପାଇବା କ'ଣ ଏତେ ସହଜ ନା ସହଜ ନୁହେଁ ଆଉ ଅଳ୍ପ ସମୟ ପରେ ରାତି ମାଡ଼ି ଆସିବ ଆଉ ତମେ ଏତେ ରାତିରେ ଆଗକୁ ଯାଇପାରିବନି ତେଣୁ ମୋ କଥା ମାନି ଏ ରାତିଟା ବିଶ୍ରାମ ନେଇଯାଅ ସକାଳ ହେଲେ ତମ ଯାତ୍ରା ଆରମ୍ଭ କରିବ ସକାଳେ ମୁଁ ତୁମକୁ କହିଦେବି କୋଉ ଦିଗରେ ଯିବାକୁ ହବ ବିଶ୍ରାମ ନେବାର ପ୍ରଶ୍ନ ଉଠୁନି ମୋତେ ଲୋକ ଉପରେ ସଞ୍ଜୟ ହେଉଛି ୟାର ଅଲଗା କିଛି ଉଦ୍ଦେଶ୍ୟ ଅଛି ମୋତେ ତମେ ସନ୍ଦେହ କରୁଛ ମୋର କି ଉଦ୍ଦେଶ୍ୟ ଅଛି ବୋଲି ଭାବୁଛ ତମମାନଙ୍କୁ ଦେଖିଲା ପରଠୁ ମୁଁ ସାହାଯ୍ୟ କରିବାକୁ ଆଗେଇ ଆସିଛି ଆଉ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି ହଁ ଠିକ କହୁଛି ଅନ୍ଧାର ନଈ ଆସିଲାଣି
ରାତିରେ ଜଙ୍ଗଲରେ ଯାତ୍ରା କରିବା ନିରାପଦ ନୁହଁ। ତାହେଲେ ଆମେ କୋଉଠି ବିଶ୍ରାମ ନେବୁ ବୋଲି ତମେ ଚାହୁଁଛ? ଖାଲି ଗୋଟିଏ ରାତିରେ କଥା ତ ମହାଶୟ, ଆସନ୍ତୁ ଆସନ୍ତୁ, ଏ ଦରିଦ୍ର କୁଡ଼ିଆରେ ବିଶ୍ରାମ ନେଇଯିବ। କାହିଁକି ପୁନରାବାସୀ ଏତେ ବିଳମ୍ବ କରୁଛନ୍ତି ଆସିବାକୁ? ମୁଁ ଆଉ ଅପେକ୍ଷା କରିପାରୁନି। ସେମାନେ ଗୋଷ୍ଠୀ ବୋଧ ହେଇ ଆସନ୍ତୁ, ଦଳ ଦଳ ହେଇ ଆସନ୍ତୁ, କିନ୍ତୁ ଶୀଘ୍ର ଆସି ଏଠି ପହଞ୍ଚି ଯାଆନ୍ତୁ। ଆଉ ତାପରେ ତାପରେ ସେମାନଙ୍କ ଜୀବନ ସବୁଦିନ ପାଇଁ ବଦଳିଯିବ। ରତ୍ନାଙ୍କି ମତେ ବି ବହୁତ ଅଧୈର୍ଯ୍ୟ ଲାଗିଲାଣି, ସେମାନେ ଯେତେ ଶୀଘ୍ର ଏଠି ଆସିକି ପହଞ୍ଚିବା ଦରକାର। ମାମୁଁ, ମୁଁ ତମକୁ କହିଥିଲି ନା ସେମାନେ କେମିତି ଶୀଘ୍ର ଆସି ଏଠାକୁ ପହଞ୍ଚିବେ, ସେ ବ୍ୟବସ୍ଥା ତମେ କରିବ ବୋଲି। ତମେ ଗୋଟେ ଅପଦାର୍ଥ। ଏମିତି କହିଲେ କେମିତି ହବ? ମୁଁ ତ କେବେଠୁ ଯାଇ ସେଣ୍ଟ୍ରାଲ ଭାଣିଛି, କିନ୍ତୁ ସେମାନେ ସେଠି ଗଲେ ମତେ ଚିହ୍ନି ଦେବେନି ତ? ରାଜା ଚନ୍ଦ୍ରାଦିତ୍ୟ ମତେ ଯୋଉ ଚିହ୍ନି ପକେଇଲା, ମାଡ ମୋର ଏପର୍ଯ୍ୟନ୍ତ ପୁରା ଭିତରେ ହାଡ଼ ଗୋଡ ସବୁ ବିନ୍ଧି ଉଠୁଛିଲ ଭାଣିଛି। ମାମୁଁ, ତମେ କେମିତି ଏ ପରିବାରରେ ଜନ୍ମ ହଉଛ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଅପଦାର୍ଥ, ଯାଅ, ଯଥାଶୀଘ୍ର ସେଠାକୁ ଯାଇ ସେମାନଙ୍କୁ ଉତ୍ତ୍ୟକ୍ତ କର, ସେମାନେ ଯେମିତି ଆମ ଉପରେ ଆକ୍ରମଣ କରିବେ। ଯାଅ। ମାତା, ତମେ ତମ ଚମତ୍କାର ଦେଖିବା ପାଇଁ ପ୍ରସ୍ତୁତ ତ? ହଁ ରତ୍ନାଙ୍ଗୀ, ସେମାନେ ଆସି ଏଠି ପହଞ୍ଚିବା ମାତ୍ରେ ମୁଁ ସେମାନଙ୍କ ଉପରେ ପ୍ରୟୋଗ କରିବି ସମହିନୀ ରସାୟନ। ତାପରେ ତାପରେ ସେମାନେ ପାଲଟିଯିବେ ପ୍ରାଣହୀନ ପିତୁଳା ସବୁଦିନ ପାଇଁ। ଯାଅ ମାମୁଁ, ଆଉ ବିଳମ୍ବ କରନି। ମାମୁଁ କହିଲି ନା ଯାଅ ବୋଲି, ଯାଅ ଯାଅ। ହଁ ଯାଉଛି। ଏତେ ବିବ୍ରତ କାହିଁକି ରାଜକୁମାର? ମୋ ବାପା ତ ତମକୁ କଥା ଦେଇଛନ୍ତି, ତେଜସ୍ୱିନୀକୁ ଖୋଜିବାରେ ତମକୁ ସହାୟତା କରିବେ, ଏତେ ଚିନ୍ତିତ ହେବାର କାରଣ କ'ଣ? ନା ନା, ମୁଁ ଚିନ୍ତିତ ନୁହେଁ। ମୁଁ ଜାଣିଛି ମହାରାଜା ଧ୍ରୁବ ଖୋଜିବେ ମାନେ ତେଜସ୍ୱିନୀକୁ ସେ ନିଶ୍ଚୟ ଖୋଜି ପାଇବେ। ଆଉ ତାକୁ ପାଇଯିବା ପରେ କ'ଣ କରିବ ବୋଲି ଯୋଜନା କରିଛ ରାଜକୁମାର? ମୁଁ ଆଶା କରୁଛି ତେଜସ୍ୱିନୀକୁ ପାଇଲା ପରେ ତମେ ସେମିତି କିଛି ବୋକାମି କରିବନି। ମୁଁ ଯେମିତି ଗଢ଼ିପାରେ ସେମିତି ଭାଙ୍ଗି ବି ଦେଇପାରେ, ଆଉ ତମର ବୋକାମି ପାଇଁ ତେଜସ୍ୱିନୀର ମୃତ୍ୟୁ ହଉ ତମେ ତ କେବେ ଚାହିଁବନି ନା? ତେଜସ୍ୱିନୀର ଦୀର୍ଘ ଆଉ ନିରାମୟ ଜୀବନ ମୁଁ କାମନା କରୁଛି ରାଜକୁମାର, ଆଉ ଆଶା ବି କରୁଛି ତମେ ସେଇଆ ଚାହୁଁଥିବ। ହଁ, ଅବଶ୍ୟ ଇତିମଧ୍ୟରେ ଯଦି ସେମିତି କିଛି ଦୁଃଖଦାୟକ ଘଟଣା ଘଟିନଥିବ।
ଆସନ୍ତୁ ଆସନ୍ତୁ ରାଜକୁମାରୀ, ଏଇ ଗରିବ କୋଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଜଣେ ରାଜକୁମାରୀ ଆସି ଏ ଗରିବ କୋଡ଼ିଆରେ ପାଦ ଦେବେ ବୋଲି। ବଡ଼ମାନେ ଠିକ୍ କହିଛନ୍ତି, ସତ ସବୁବେଳେ କଳ୍ପନାଠୁ ଆହୁରି ଆଶ୍ଚର୍ଯ୍ୟକର। ଠିକ୍ ଅଛି, ଆମେ ଏ କୁଡ଼ିଆରେ ବିଶ୍ରାମ ନେବୁ। ଆମେ ତିନି ଜଣ ଅଛୁ, ଜଣେ ଲେଖାଏଁ ପାଳି କରି ଚେଇଁ ରହିବୁ। ଆଉ ତାପରେ ଗୋଟିଏ ରାତିର କଥା, ତ କିଛି ଅସୁବିଧା ହେବନି। ନା ନା ରାଜକୁମାରୀ, ତୁମେ କାହିଁ କଷ୍ଟ କରିବ, ସେଥିପାଇଁ ପା ମୁଁ ଅଛି। ନାଇଁ, ଆମକୁ କିଛି କଷ୍ଟ ହେବନି, ସେମିତି କରିବାରେ ଆମେମାନେ ଅଭ୍ୟସ୍ତ। ବିଶ୍ରାମ ବ୍ୟବସ୍ଥା ତ ହେଇଗଲା, ହେଲେ ଖାଇବା ପିଇବା କଥା କ'ଣ ମହାଶୟ? ମୋତେ ବହୁତ ଜୋର ଭୋକ କଲାଣି। ମୋ ଆତିଥ୍ୟ ଉପରେ ସନ୍ଦେହ କରନ୍ତୁନି ମହାଶୟ, ମୁଁ ତୁମକୁ ଏଠି ରହିବା ପାଇଁ ଡାକିଛି ମାନେ ଖାଇବା ପିଇବା ସବୁ ବ୍ୟବସ୍ଥା କରିସାରିଛି। ମୁଁ ଏତେ ହୃଦୟହୀନ ନୁହେଁ। ତମେ ତ ଆମକୁ କିଛି କ୍ଷଣ ଆଗରୁ ଭେଟିଲ, ପୁଣି ଆମ ଭୋଜନ ବ୍ୟବସ୍ଥା କଲ କେତେବେଳେ? ମୁଁ ତମକୁ କେମିତି ଜାଣିଲି? ତମେମାନେ କୁଆଡ଼େ ଯାଉଛ ମୁଁ କେମିତି ଜାଣିଲି? ରାଜକୁମାରୀ, ମୁଁ ଆଗୁଆ କହିସାରିଛି, ମୋତେ ସବୁ କଥା ଜାଣିବାକୁ ଭଲ ଲାଗେ, ଆଉ ସବୁ କଥା ଜାଣିସାରିଲେ ମୋତେ ଖୁସି ଲାଗେ। ତମେମାନେ ଯାଅ, କୁଡ଼ିଆରେ ବିଶ୍ରାମ ନିଅ, ମୁଁ ତମମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି। ଯଦି ତମ ରାଜା ରାଣୀକୁ ସେମାନେ ଛାଡ଼ି ନାହାନ୍ତି, ତାହେଲେ ତମେମାନେ କେମିତି ଭାବୁଛ ଯେ ସେ ରତ୍ନାଙ୍ଗୀ ଆଉ କାରୁକିର କୁଶାସନରେ ତମେମାନେ ନିରାପଦରେ ରହିବ ବୋଲି? ମୋ ସ୍ୱାମୀଙ୍କୁ ସେମାନେ ବନ୍ଦୀ କରି ରଖିଛନ୍ତି, ଆଉ ଏମିତି ଗୋପନୀୟ ଭାବରେ ରଖିଛନ୍ତି ଯେ ସେ କୋଉଠି ଅଛନ୍ତି, କିପରି ଅଛନ୍ତି, ତାହା ମୋତେ ଜଣାନାହିଁ। ମୋ କନ୍ୟାକୁ ମଧ୍ୟ ସେମାନେ ନିର୍ବାସିତ କରିଛନ୍ତି, ସିଏ କୋଉଠି ଅଛି, କିପରି ଅଛି, ତାହା ମଧ୍ୟ ମୋତେ ଜଣାନାହିଁ। ଯଦି ରାଜ ପରିବାରର ଏ ଅବସ୍ଥା, ତାହେଲେ ତମେମାନେ ଭାବ ତମମାନଙ୍କ ଭାଗ୍ୟରେ କ'ଣ ଲେଖା ହେଇଛି। ଏ ଅରାଜକତା ବିରୁଦ୍ଧରେ ଯୁଦ୍ଧ କରିବାର କେବଳ ଗୋଟିଏ ମାତ୍ର ଉପାୟ, ତମମାନଙ୍କ ଏକତା। ତମେମାନେ ଏକାଠି ହେଇ ଏ କୁଶାସନକୁ ଶେଷ କରିଦିଅ, ଶେଷ କରିଦିଅ। ଆଜି ମଧ୍ୟରାତ୍ରିରୁ ଆମେ ରତ୍ନାଙ୍ଗୀର ଗୁମ୍ଫାକୁ ଆକ୍ରମଣ କରିବା। ଆମେ ପରସ୍ପରଠୁ କେବେ ବି ଅଲଗା ନ ହେଇ ଏକାଠି ଲଢ଼େଇ କରିବା, କାରଣ ଆମର ଅସଲ ଅସ୍ତ୍ର ହେଉଛି ଆମର ଏକତା। ଆଉ ଆକ୍ରମଣ ସମୟରେ ହିଁ ମୁଁ ମହାରାଜାଙ୍କୁ ଯାଇ ବନ୍ଦୀଶାଳରୁ ମୁକ୍ତ କରିବି। ଆଜି ରାତିରେ ହିଁ ଏ କୁଶାସନର ଶେଷ ହଉ। ହଁ, କୁଶାସନ ଶେଷ ହଉ। କିଏ ତମେ? ମୁଁ ଏଇ ଦୂର ଗାଁର ଚାଷୀଟିଏ। ମୁଁ ବି ତମମାନଙ୍କ ଭଳି କାରୁକି ଆଉ ରତ୍ନାଙ୍କର ଅତ୍ୟାଚାର ବହୁତ ଦିନ ହେଲା ସହି ଆସୁଛି। ମୁଁ ବି ବହୁତ ଦିନ ହେଲା ଏ ଦିନକୁ ଅପେକ୍ଷା କରି ଆସୁଥିଲି। ଆଜି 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 ରାତିରେ ତାକୁ ସମସ୍ତେ ମିଶି ଶେଷ କରିଦେବା। ହଁ, ଶେଷ କରିଦେବା। ପୁନର ଜନସାଧାରଣ, ଆଉ ଡେରି କର ନା, ଆଉ ବିଳମ୍ବ କର ନା, ଆଜି ଆଜି ଏ କୁସଂସ୍କାର ଆଜି ଶେଷ କରିବା। ହୁଁ।
ए जंगल भीतर कई जीवन नहीं फेरी नहांती केबे भी फेरी पारिबेनी कालो कालो कार जीवन रखिनी ए जंगल भीतर मु कहा को पारी हे चली जीवा को देबी नहीं कहा को बिनु ये जंगल मोर खाली मोर ये जंगल रे जते बेले मोर हत्या हेतला सेते बेले तो केही मो पाख को सहाय्य करिया को आसी नथिले मु चित्कार करी डाकिली केही केही मते मुंदाई पानी भी देले नाही मु भूत ओ पासरे छटपट हे मरी गले मु जो जंत्रणा भोगी छी ए बाट दे जिए जीव मुस्ते मन को सही जंत्रणा दे छटपट करी मारी देबी हां मारी देबी हां मारी देबी बड़ रहस्यमय लगुचे कुड़ियाटा ए कुड़ियार किछि भी नाही खाली एक एटा बाक्स राजकुमारी तुमे तुमर बंधु मानक सह जीवन रो शेष रात्रि भोजन पाई प्रस्तुत हे जाओ भोजन सरिला परे तुमे माने सोई पड़िबो आ ता परे तुम मानक मु खंड खंड करी काटी तुम हाड़ सब खाइती रखिबी मोर स्मृति पाई जेमिति अन्य मानकर साहित्य रखिछि कौन है तेजस्विनी कौन है राजकुमारी खेले कभी अटी रही बनी ना जादू चली गले आहुरी विपद रे पड़ीबा राती बहुत हैरानी आ तापरे ए स्थानटी जंगल रो मझा मझी अंचल रे आमी जेते चेष्टा करली भी ए जंगल पार ही जाई परिबानी चल आमे कोन करबा तेजस्विनी से काला हमकु मारिया पई एठी कानी के रखी छे आमे बंचिबा पई चेष्टा करिबा परिस्थिति रे सम्मुखीन हबा को अबकुस बुद्धि आ साहस रे सहित ताले राजकुमारी आमे कोन करिबा छळाना काळ आसीबा परे तागर आमे एमिति व्यवहार करिबा जेमिति ताकु लागिबो आमे किछि भी जानिने किछि भी संदेह करूने राजकुमारी रात्रि भोजन प्रस्तुत मोर आतिथ्य ग्रहण करी मते धन्य कराओ